ଫକୀରମୋହନ କଲେଜରେ ପାଭିଲିୟନ ନିର୍ମାଣ ପାଇଁ 22 ଲକ୍ଷ ଟଙ୍କାର ସହାୟତା ଦେଲେ ସାଂସଦ। ପୁରାତନ ଛାତ୍ର ସଂସଦ ପକ୍ଷରୁ ସମ୍ବର୍ଦ୍ଧନା ଓ କୃତଜ୍ଞତା ଜ୍ଞାପନ। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରସ୍ଥିତ ବିଜ୍ଞାନ ଭବନ ସମ୍ମୁଖରେ ଥିବା ଉତ୍ତରାୟଣ ମଞ୍ଚ ସମ୍ମୁଖରେ 1000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବସିବାର ସୁବିଧା ଥାଇ ପ୍ରେକ୍ଷାଳୟ ପାଭିଲିୟନ ନିର୍ମାଣ ପାଇଁ ଅନୁଦାନ ପ୍ରଦାନ ନିମନ୍ତେ ଛାତ୍ର ସଂସଦ ପକ୍ଷରୁ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଏକ ଅନୁରୋଧ ପତ୍ର ପ୍ରଦାନ କରାଯାଇଥିଲା। ଏହା ଏକ ମହାନ ଉଦ୍ଦେଶ୍ୟ ଓ ଉତ୍ତମ ପଦକ୍ଷେପ ଦର୍ଶାଇ ସାଂସଦ ଶ୍ରୀ ଷଡ଼ଙ୍ଗୀ ପ୍ରେକ୍ଷାଳୟ ନିର୍ମାଣ ପାଇଁ 22 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି ବଦାନ୍ୟତା ପାଇଁ ମହାବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ପକ୍ଷରୁ ସାଂସଦଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଏହି ପରିପ୍ରେକ୍ଷୀରେ ପୁରାତନ ଛାତ୍ର ସଂସଦ କାର୍ଯ୍ୟାଳୟରେ ସଂସଦର ସଭାପତି ଡାକ୍ତର ପ୍ରଭାତ ଚନ୍ଦ୍ର ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଏକ ଆଲୋଚନା ସଭା ସହ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ବାଲେଶ୍ୱର ସାଂସଦ ଶ୍ରୀ ଷଡ଼ଙ୍ଗୀ ଯୋଗଦେଇ ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାରେ ଅଧ୍ୟାପକ ଅଧ୍ୟାପିକାଙ୍କ ଅଭାବ ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ଜ୍ଞାନାର୍ଜନରେ ନିଷ୍ପୃହତାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ସମସ୍ତେ ପରସେଣ୍ଟେଜ୍ ଦୁଇ ଜଣ ଅଧ୍ୟାପକଙ୍କର କିଛି ଜଣେ ଦୟାନିଧି ସାର୍ ଥିଲେ ସ୍କୁଲ୍ କାହାକୁ ପରସେଣ୍ଟେଜ୍ରେ ଆକ୍ସେପ୍ଟ କରେ ତିନିଟା ପରସେଣ୍ଟେଜ୍ ନେବେ ଆସିଲେ 163, 209 ଆଉ ଗୋଟେ ଡାକ୍ତର ପାସ୍ ମୋ ପାଖରେ ଟିକେ ଆକ୍ସେପ୍ଟ ନେବେ। ଆଉ ଦୁଇ ଜଣ ଯିଏ ଇଂରାଜୀ ଲେକ୍ଚର ଅଛନ୍ତି ଆମକୁ ଯାଉ ବାକି ଜଣେ କାନୁନ ବଡ଼ ବଡ଼ ଥିଲେ ପଢ଼ିଯାଇଛି କାଣେ ଶୁଣିବାକୁ ପ୍ରସ୍ତୁତ ହେଲେ ମୋତେ ସବୁ ବହୁତ କଷ୍ଟ କରିବାକୁ ପଡ଼ିଲା। ଦୁଇ ବର୍ଷରେ ଲଜିକ୍ କ୍ଲାସ୍ଟା ମୋର ସମସ୍ୟା ହେଲା। ମୁଁ ଯାଇକି ଗଣେଶ ସାର୍ଙ୍କୁ କହିଲି ଡକ୍ଟର ଗଣେଶ ପ୍ରସାଦ ଦାସ ସେ ରହୁଥିଲେ ରବୀନ୍ଦ୍ର ପ୍ରସାଦ ସାର୍ ମୁଁ ଟିକେ ଇକୋନୋମିକ୍ସ ନେଇକି ପଢ଼ିଦେବି ଟିକେ ଏଥିରେ ଆପଣଙ୍କର ସବଜେକ୍ଟ ସାର୍ ଠିକ୍ ଅଛି ରବୀନ୍ଦ୍ର ଦାସଙ୍କର ଆସିବ ସେଠୁ କଲେଜ ଛୁଟି ହେଲା ମୁଁ ତାହା ଚାଲି 7 ଦିନ 8 ଦିନ ମୁଁ ତା ସାର୍ ଯାଏ 3 ଘଣ୍ଟା ସେଠି ବସେ ସାମ୍ନା ସାମ୍ନା ସେ ଆଉ କେହି ନଥିଲା ସେଥିରେ ସେ ମୋତେ ପଢ଼ାନ୍ତି ମୋଠୁ ସେ ଧନ୍ୟବାଦ ତ ପାଇନାହାନ୍ତି ଚାରିଆଡ଼ ପଇସା ପାଇନାହାନ୍ତି ଆଜିକାଲି ଲୋକମାନେ ଏମିତି କରିବେ ଏହିପରି ନିଃସ୍ୱାର୍ଥ ସହଯୋଗ ମାର୍ଗଦର୍ଶନ ଏ କଲେଜ ମୁଁ ପାଇଛି ସେଥିପାଇଁ କଲେଜ ପାଖରେ ମୁଁ ବଡ଼ କରୁଛି। ଏହି ଅବସରରେ ସାଂସଦ ଶ୍ରୀ ଷଡ଼ଙ୍ଗୀଙ୍କୁ ଉଚ୍ଚସହିତ ସମ୍ବର୍ଦ୍ଧନା ପ୍ରଦାନ ସହିତ ଫକୀରମୋହନ ମହାବିଦ୍ୟାଳୟକୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଉପଦେଷ୍ଟା ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର ପୁରାତନ ଛାତ୍ର ସଂସଦର ଇତିହାସ ସମ୍ପର୍କରେ ସାଂସଦଙ୍କୁ ସୂଚନା ଦେବା ସହିତ ସମଗ୍ର ଓଡ଼ିଶାରେ ଏହା ଏକ ଚର୍ଚ୍ଚିତ ଅନୁଷ୍ଠାନ ବୋଲି ଅବଗତ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦିଲୀପ କୁମାର ଘୋଷ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସବୁବେଳେ ସହଯୋଗ ପ୍ରଦାନ ପାଇଁ ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନିଲ କୁମାର ପଟ୍ଟନାୟକ ଗୋପାଳ ଚନ୍ଦ୍ର ଜେନା ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ରମାକାନ୍ତ ମହାନ୍ତି ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ ଶରତ କୁମାର ମିଶ୍ର ପ୍ରଶାନ୍ତ କୁମାର ପାଢ଼ୀ ପ୍ରଣୀତା ମିଶ୍ର ଅନୁସୂୟା ନାୟକ କଲ୍ୟାଣୀ ନନ୍ଦ ପୀତାମ୍ବର ଦାସ ଶୁଭଙ୍କର ମହାପାତ୍ର ମମତା ମହାପାତ୍ର ନିଖିଳ ଚନ୍ଦ୍ର ଆସ ପାର୍ଥସାରଥୀ ଆସ ସଭାକର ସାହୁ ଲକ୍ଷ୍ମୀନାରାୟଣ ଘୋଷ ଅବନ୍ତୀ ପ୍ରଧାନ ପ୍ରମୁଖ ଏହି ଆଲୋଚନା ସଭାରେ ଯୋଗ ଦେଇଥିଲେ।